ହେଉଛି ଆମର ପୁରୁଣା ସଂସ୍କୃତି ଯେନ୍ଟାକି ଏଇଟା ଅରଣ୍ୟ ଭିତରେ ଥିଲା ଆଉ ସେ ବନଭୋଜିର ବି ଦାୟିତ୍ୱ ନେଇଛନ୍ ତାର ସାଙ୍ଗେ ସାଙ୍ଗେ ସଂସ୍କୃତି କଣ କଣ ରହିଛି ଗାଁର ଉନ୍ନତି ପାଇଁ ସଂସ୍କୃତି ସହିତ ଉନ୍ନତିର ଜଡ଼ିତ ରହିଛି ସଂସ୍କୃତିକୁ ଆଗରେ ରଖିଲେ ନିଶ୍ଚିତ ଭାବରେ ତା ଗୋଟେ ଲୋକର ଉନ୍ନତି ତଥା ଅଞ୍ଚଳର ଉନ୍ନତି ତଥା ଦେଶର ଉନ୍ନତି ହୋଇପାରେ ତେଣୁ ଏଇ ଯେଉଁ 60ତମ ମକର ଯାତ୍ରା ରହିଛି ଏଇଟା ଗୋଟେ ଭାରତବର୍ଷର ଯେଉଁ ସଂସ୍କୃତି ମହାନ ସଂସ୍କୃତି ଏବଂ ଏହି ସଂସ୍କୃତିରେ ଗୋଟେ ଜିନିଷ ରହିଛି ଯେ ଆପଣ ହିନ୍ଦୁ ମୁସଲିମ ଶିଖ ସାଇ ସମସ୍ତଙ୍କର ଭିତରେ ଗୋଟେ ଯୋଡ଼ି ହୋଇଯାଏ ଏବଂ ଜାତି ଜାତି ଭିତରେ ମଧ୍ୟ ଯୋଡ଼ି ହୋଇଯାଏ ଏଇ ଯେଉଁ ମହାମକର ମିଳନ ଭଗବାନଙ୍କର ଯେଉଁ ମିଳନରେ ତାଙ୍କର ବନ୍ଧୁତ୍ୱ ସ୍ଥାପନ ହୁଏ ବନ୍ଧୁତ୍ୱ ସ୍ଥାପନ ଯେମିତି ଗୋଟେ ଜାତିରେ ବାହାଘର ଫାହାଘର ହେଉଛି କିନ୍ତୁ ଏଇଥିରେ ସବୁଥିରେ ଗୋଟେ ବନ୍ଧୁତ୍ୱର ଗୋଟେ ଯୋଡ଼ିବାର ସମ୍ପର୍କ ରହିଛି ଆଉ ସେଥିରେ ଉନ୍ନତିର ଲକ୍ଷଣ ରହେ ଏବଂ ନିଶ୍ଚିତ ଭାବେ ରାଜ୍ୟସ୍ତରୀୟ ମେଳା ରୂପରେ ଆମର କଲଚରାଲ ମିନିଷ୍ଟରକୁ ଅନୁରୋଧ କରିବୁ ଯେ ଆମର ଯେଉଁ ଖାଲିଆକାନିର ଏଇ ରାଧାକୃଷ୍ଣ ଉନ୍ନୟନ ପରିଷଦର ଯେଉଁ ଆଜି ମକର ମେଳା ଅଛି ଏହାକୁ ରାଜ୍ୟସ୍ତରୀୟ ମାନ୍ୟତା ଦିଅନ୍ତୁ ଏବଂ ଆଗାମୀ ଦିନରେ ଆମର ଯେଉଁ କହୁଥିଲେ କର୍ମକର୍ତ୍ତାମାନେ ଏଇ ଜାଗାରେ କିଛି ଆଉ ଆମର କଲଚରାଲ ଟ୍ରୁପ୍କୁ ପଠାନ୍ତୁ ଏ କଥା ମୁଁ ନିଶ୍ଚିତ ଭାବରେ ମୁଁ କହିବି ଖାଲିଆକାନି ଗ୍ରାମର ରାଧାକୃଷ୍ଣ ଉନ୍ନୟନ ପରିଷଦ ଯେଉଁ 60ତମ ମକର ମେଳନ ଉତ୍ସବ କରୁଛି ୟାଙ୍କୁ ବହୁତ ସାଧୁବାଦ ଦେବି ଖୁବ୍ ସୁନ୍ଦର ହେଇଛି ପ୍ରୟାଗନଗରର ଏଇଟା ଗୋଟେ ପୁରୁଣା ଗ୍ରାମ ଖାଲିଆକାନି ଗ୍ରାମଟା କିନ୍ତୁ ଆଜି ୱାର୍ଡ଼ ନମ୍ବର 23 ହେଲା ସତ୍ୱେ ବି ସେମାନେ ସେଇ କଳା ସଂସ୍କୃତି ସଂସ୍କାରକୁ ବଞ୍ଚାଇ ରଖିଛନ୍ତି ଏଥିପାଇଁ ତାଙ୍କୁ ବହୁତ ବହୁତ ସାଧୁବାଦ ଆଉ ବହୁତ ସୁନ୍ଦର ହେଇଛି।